ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୋର ନମସ୍କାର। ଗରମ ଦିନ ଆସୁଛି, ସେଥିପାଇଁ ମୁଁ ଦୁଇ ପ୍ରକାର ଦହି ସର୍ବତ ବନାଇବାକୁ ଯାଉଛି। ମିଠା ଦହି ସର୍ବତ ଆଉ ଘୋଳ ଦହି ସର୍ବତ। ଗରମ ଦିନରେ ରକ୍ଷା ପାଇବା ପାଇଁ ଏହି ଦହି ସର୍ବତ ବନାଇ ପିଅନ୍ତୁ, ଦେହକୁ ଆରାମ ଲାଗିବ, ମନକୁ ଶାନ୍ତି ଲାଗିବ। ପ୍ରଥମେ ମୁଁ ମିଠା ଦହି ସର୍ବତ ବନାଇବା ଯାଉଛି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଦହି ନେଇଛି, ଚିନି ନେଇଛି, କିଛି କାଜୁ ନେଇଛି ଗାର୍ନିସିଂ ପାଇଁ, ଲୁଣ ଟିକିଏ ପକାଇଲେ ଦହିର ସ୍ୱାଦଟା ଟିକିଏ ଆସିବ, ତେଣୁ ଲୁଣ ଟିକିଏ ନେଇଛି, ଆଉ ଆଇସ୍ କିଛି ନେଇଛି। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର୍ ଜାର୍ ନେଲି, ସେଥିରେ ମୁଁ ଦହି ଦେଇଦେଲି, ଚିନି ଲୁଣ, ତାପରେ ମୁଁ ଆଇସ୍ କିଛି ପକାଇଦେଲି, ତାପରେ ଥଣ୍ଡା ପାଣି ଗୋଟେ ଗ୍ଲାସ୍, ଅଧ ଗ୍ଲାସ୍ ଥଣ୍ଡା ପାଣି ମୁଁ ଦେଇଦେଲି, ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇଦେଲି, ତାପରେ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଂ କରିନେଲି। ମୋର ରେଡ଼ି ହୋଇଗଲା ମିଠା ଦହି ସର୍ବତ। ଦେଖନ୍ତୁ, ସେଥିପାଇଁ ମୁଁ ଗ୍ଲାସ୍କୁ ସର୍ଭ କରିନେଲି। ଏହିପରି ଭାବରେ ଖାଇବାକୁ ବହୁତ ଭଲ ଲାଗିବ, ଟେଷ୍ଟ ବି ଭଲ ଆସିବ। ସେଥିରେ ମୁଁ କିଛି କ୍ରିମ୍ ଦେଇଦେଲି, କ୍ରିମ୍ ଥିଲେ ଦେବେ, ନହେଲେ ନାହିଁ। ଗାର୍ନିସିଂ ପାଇଁ ମୁଁ କାଜୁ କିଛି ଦେଇଦେଲି, କାଜୁ ଆପଣମାନେ ଅପ୍ସନାଲ୍, ଦେଲେ ଚଳିବ, ନଦେଲେ ଚଳିବ। ମିଠା ଦହି ସର୍ବତରେ ପ୍ଲେନ୍ ହୁଏ, ଟିକିଏ ସୁନ୍ଦର ଦେଖାଯିବ ଗାର୍ନିସିଂ କରିବାକୁ ପାଇଁ, ମୁଁ ସେଥିପାଇଁ ମୁଁ କାଜୁ କିଛି ଆଉ କିଛି ୱାଟରମେଲନ୍ ଯେଉଁ ତରଭୁଜ ମୁଁ କିଛି ପକାଇଦେଲି ସୁନ୍ଦର ଦେଖିବା ପାଇଁ। ମୋର ଦହି ମିଠା ଦହି ସର୍ବତଟି ପ୍ରସ୍ତୁତ ହୋଇଗଲା। ଏଥର ମୁଁ ଘୋଳ ଦହି ସର୍ବତ କରିବି, ନମକିନ୍ ବାଲା ଦହି ସର୍ବତ। ସେଥିରେ ମୁଁ ଗୋଟେ ଗ୍ଲାସ୍ ଦହି ନେଲି, କିଛି ପୁଦିନା ପତ୍ର, ତାପରେ କିଛି ବରଫ, ତାପରେ ସାଧା ଲୁଣ ଟିକିଏ, ତାପରେ ଭଜା ଜିରା ଗୁଣ୍ଡ ଆଉ ବିଟ୍ ଲୁଣ, ଏତିକି ପକାଇ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିନେବି। ଦେଖନ୍ତୁ, ଏଇଗୁଡ଼ା ସବୁ ମୁଁ ଦେଇଦେଲି, ଆଉ ଟିକିଏ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିନେଲି। ମୋର ରେଡ଼ି ହୋଇଗଲା ଘୋଳ ଦହି। ଦେଖନ୍ତୁ, ତାକୁ ମୁଁ ଗ୍ଲାସ୍କୁ ସର୍ଭ କରିନେଲି। ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, କମେଣ୍ଟ ମାଧ୍ୟମରେ କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।